ଆଜିର ଓଡ଼ିଆ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ସାହିତ୍ୟର ବରେଣ୍ୟ କବି ସାରଳା ଦାସଙ୍କ ଲିଖିତ ଓଡ଼ିଆ ମହାଭାରତର କାଇସିକା ପର୍ବରୁ ଆନୀତ ହୋଇଥିବା ମାନଗୋବିନ୍ଦଙ୍କର ମହାନତା ନାମକ କବିତାଟିଏ ପଢ଼ିବା। ଏଥିରେ ମାନଗୋବିନ୍ଦଙ୍କର, ଅର୍ଥାତ୍ ଦୁର୍ଯ୍ୟୋଧନଙ୍କର ମହାନତା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଇଏ ହେଉଛନ୍ତି, ଲେଖିଛନ୍ତି ମାଟିର ମହାକବି ସାରଳା ଦାସ। ଉଠ ଶୂଦ୍ର ମୁନି, କେତେ କାଳ ତୁନି, ଭାରତ ତୈଳେ ନବଜ୍ଞାନ ଦୀପ ଜଳୁଥରେ ଦାଉ ଦାଉ। ତାଙ୍କୁ ଶୂଦ୍ରମୁନି ବୋଲି ମଧ୍ୟ କୁହାଯାଏ, କାରଣ ସେ ଶୂଦ୍ର କୂଳରେ ଜନ୍ମଗ୍ରହଣ କରିଥିଲେ। ତେଣୁ ତାଙ୍କୁ ଶୂଦ୍ରମୁନି ବୋଲି ମଧ୍ୟ କୁହାଯାଏ। ପୁଣି ସେ ହେଉଛନ୍ତି ବ୍ୟାସ କବି, କାହିଁକି ନା ଯେଭଳି ଭାବରେ ସଂସ୍କୃତ ମହାଭାରତକୁ ବ୍ୟାସଦେବ ରଚନା କରିଥିଲେ, ଠିକ୍ ସେଇଭଳି ଭାବରେ ଓଡ଼ିଆ ମହାଭାରତ ସାରଳା ଦାସ ରଚନା କରିଥିଲେ। ତେଣୁ ତାଙ୍କୁ ବ୍ୟାସକବି ବୋଲି ମଧ୍ୟ କୁହାଯାଏ। ପୁଣି ତାଙ୍କୁ ମାଟିର ମହାକବି କୁହାଯାଏ, କାରଣ ତାଙ୍କର କାବ୍ୟରେ, ତାଙ୍କର କୃତିତ୍ୱ ଗୁଡ଼ିକରେ ଓଡ଼ିଶାର ମାଟି, ପାଣି, ପବନ, ପ୍ରକୃତି ଓ ମଣିଷ ଜୀବନର ବାସ୍ତବ ଗାଥା କଳାତ୍ମକ ଭାବରେ ପରିବେଶିତ ହୋଇଥାଏ। ତେଣୁ ତାଙ୍କୁ ମାଟିର ମହାକବି କୁହାଯାଏ। ତାଙ୍କର ଅମର ଲେଖନୀରୁ ଓଡ଼ିଆ ମହାଭାରତ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା ପ୍ରଭୃତି ନିଃସୃତ ହୋଇ ଅମର ପାଲଟି ଯାଇଛି। ତ ସେ କବିତାଟିକୁ ପଢ଼ିବା, ମାନ ଗୋବିନ୍ଦଙ୍କ ମହାନତା। ମାନ ଗୋବିନ୍ଦଙ୍କ ମହାନତା। କବି ହେଉଛନ୍ତି ସାରଳା ଦାସ। ଜନ୍ମ ତାଙ୍କର ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମରେ। ତାଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ସାରଳା ଦେବୀ। ତାଙ୍କରି କୃପାରୁ ସେ ଦିବ୍ୟ ପ୍ରତିଭାର ଅଧିକାରୀ ହୋଇଥିଲେ ବୋଲି ନିଜେ ସ୍ୱୀକାର କରନ୍ତି। ନିଜେ କହିଛନ୍ତି, "ଶ୍ରୀଚଣ୍ଡୀ ସାରଳା ଦେବୀ ପଦ ତଳେ ଆସ, ଶୂଦ୍ରମୁନି ଅପଣ୍ଡିତ ମୁଁ ସାରଳା ଦାସ। ନିଶିରେ ପ୍ରସନ୍ନ ହୋଇ ସେ ଯାହା କହଇ, ଅରୁଣ ଉଦୟ କାଳେ ମୁଁ ତାହା ଲେଖଇ।" ପ୍ରକୃତରେ କବି ଏହିପରି କହୁଥିଲେ ମଧ୍ୟ ସେ ଥିଲେ ଅସୀମ ପ୍ରତିଭାର ଅଧିକାରୀ। ଆଜି ଆମେ ପଢ଼ିବା ମାନଗୋବିନ୍ଦଙ୍କ ମହାନତା। ଦ୍ରୁଦକ୍ଷ ବଇଲା, ଦ୍ରୁଦକ୍ଷ ବଇଲା ସ୍ୱାମୀ ମଣିମା ଦଣ୍ଡଧାରୀ, ମଣିମା ଦଣ୍ଡଧାରୀ। ଦ୍ରିଦକ୍ଷ ବଇଲା ସ୍ୱାମୀ ମଣିମା ଦଣ୍ଡଧାରୀ। ଦ୍ରୁଦକ୍ଷ ହେଉଛି ମହାମାରୀ ଦୁର୍ଯ୍ୟୋଧନଙ୍କର ଜଣେ ଭାଇ ଦ୍ରୁଦକ୍ଷ। ସିଏ କହୁଛନ୍ତି, ଘଟଣାଟି କ'ଣ ହେଇଛି ନା, ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ, ଯେତେବେଳେ ମହାମାରୀ ଦୁର୍ଯ୍ୟୋଧନର ଅନେକ ସୈନ୍ୟ ମୃତାହତ ହୋଇଛନ୍ତି, ସେହି ସମୟରେ ଦ୍ରୋଣାଚାର୍ଯ୍ୟ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା ପାଣ୍ଡବମାନଙ୍କୁ ମାରିବା ପାଇଁ ଏକ ଷଡ଼ଯନ୍ତ୍ର କରିଛି ଏବଂ ଭୁଲ କ୍ରମେ ସେ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରଙ୍କର ମୁଣ୍ଡ କାଟି ଆଣି ଦୁର୍ଯ୍ୟୋଧନଙ୍କୁ କହିଛି ଯେ ସେ ପାଣ୍ଡବମାନଙ୍କର ମୁଣ୍ଡ କାଟି ଆଣିଛି ବୋଲି। ସେଇ ଦୃଶ୍ୟ ଦେଖି ଯେତେବେଳେ ଅଶ୍ୱତ୍ଥାମା ମୁଣ୍ଡ କାଟି ଆଣୁ